ହାଇ ହ୍ୟାଲୋ ନମସ୍କାର, ମୁଁ ଯଶୋନ୍ତ ଆପଣଙ୍କୁ ସ୍ୱାଗତ କରୁଛି ବିଘ୍ନ ସିଂ ଚ୍ୟାନେଲକୁ। ଆପଣମାନେ ସମସ୍ତେ ଜାଣିସାରିଥିବେ ଆଜି ଆମର ବିଏସ୍ସି ନର୍ସିଂର ଫାର୍ଷ୍ଟ ସିପ୍ ଏକ୍ଜାମ୍ ସରିଯାଇଛି। 8:30ରୁ 10:30 ଥିଲା, ତ ତା'ର ଏକ୍ଜାମ୍ ପେପର୍ ଆନାଲିସିସ୍ ଯଦି ଆମେ କରିବା, ଯେଉଁଟାକି ସେକେଣ୍ଡ ପିଲାମାନଙ୍କ ପାଇଁ ଆଉ ଥାର୍ଡ଼ ସିଫ୍ଟ ପିଲାମାନଙ୍କ ପାଇଁ ଟିକିଏ ଜାଣିପାରିବେ କେମିତି କ'ଣ କୋଶ୍ଚିନ୍ ରହୁଛି ଆଉ କୋଶ୍ଚିନ୍ କେମିତି କ'ଣ ପାଟର୍ନ ଆସୁଛି, ତ ସେ ରିଗାର୍ଡିଂ ଆଜିର ଭିଡ଼ିଓଟି ରହିବ। କ'ଣ ରହିବ ନା, ଏକ୍ଜାମ୍ ପେପର୍ ଯେଉଁ ଆମର ପଡ଼ିଛି ତା'ଦେହରେ ଫିଜିକ୍ସ କୋଶ୍ଚିନ୍, କେମିଷ୍ଟ୍ରି କୋଶ୍ଚିନ୍, ବାୟୋଲୋଜି କୋଶ୍ଚିନ୍, ଇଂଲିଶ କୋଶ୍ଚିନ୍, ନର୍ସିଂ ଆପ୍ଟିଚ୍ୟୁଡ଼୍ରେ କ'ଣ ଆସିଥିଲା, କେମିତି କ'ଣ କୋଶ୍ଚିନ୍ ପାଟର୍ନ ଅଛି। ଓକେ, ତ ଦେଖିବା ଯଦି ଆମେ ଆପଣଙ୍କର ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି, ଓକେ, ପିଲାମାନଙ୍କର ରିଭ୍ୟୁ ଅନୁସାରେ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଟିକେ ଇଜି ଥିଲା। ଓକେ, ମୁଁ ଯେତିକି ପିଲାଙ୍କ ସାଙ୍ଗରେ କଥା ହେଇଛି ବା ମୋତେ ଯେତିକି ପିଲା ମେସେଜ୍ କରିଛନ୍ତି, କଲ୍ କରିଛନ୍ତି, ସେମାନଙ୍କର ରିଭ୍ୟୁରେ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଟିକେ ସହଜ ଥିଲା। ଇଂଲିଶ ତ କହୁଛନ୍ତି ପିଲାମାନେ ପୁରା ଗ୍ରାମାର ୱାଇଜ୍ ଥିଲା, ଆଉ ବହୁତ ମାନେ 10th standard ବି ନୁହଁ, 10th standardରୁ ତଳକୁ ହିଁ ପଡ଼ିଥିଲା କୋଶ୍ଚିନ୍ ଇଂଲିଶର। ଓକେ, ପିଲାମାନେ ଯାହା କହୁଛନ୍ତି ମୁଁ କହୁଛି, ମୁଁ ତ ଏକ୍ଜାମ୍ ଦେଇନାହିଁ, ଇଂଲିଶର ଏଇଭଳିଆ ଆସିଥିଲା। ଆଉ ଯେଉଁଟାକି ମୋଷ୍ଟ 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 ଇମ୍ପୋର୍ଟାଣ୍ଟ କ'ଣ ପିଲାମାନଙ୍କ ମନରେ ବହୁ ଡାଉଟ୍, ନର୍ସିଂ ଆପ୍ଟିଚ୍ୟୁଡ଼। ଓକେ, ନର୍ସିଂ ଆପ୍ଟିଚ୍ୟୁଡ଼୍ରୁ କ'ଣ ଆସିଛି, ନର୍ସିଂ ଆପ୍ଟିଚ୍ୟୁଡ଼୍ରୁ ଗୋଟେ କଥା କହି ରଖୁଛି, ନର୍ସିଂ ଆପ୍ଟିଚ୍ୟୁଡ଼୍ରେ ଜମା ବି ମ୍ୟାଥ୍ ଆସିନାହିଁ, ମ୍ୟାଥ୍ କୋଶ୍ଚିନ୍ ଜିରୋ। ଓକେ, ମ୍ୟାଥ୍ କୋଶ୍ଚିନ୍ ଜମା ବି ଆସିନାହିଁ। ରିଜୋନିଂ, ଓକେ, ରିଜୋନିଂ ବା କୋଡ଼ିଂ ଡିକୋଡ଼ିଂରୁ ଆପଣମାନେ କହିପାରିବେ 2 ମାର୍କର କୋଶ୍ଚିନ୍ ଆସିଛି। ଓକେ, ଦେନ୍ ବେସିକ୍ ନର୍ସିଂ, ଯେଉଁଟାକି ବେସିକ୍ ନର୍ସିଂ କ'ଣ ନା ହେଡ଼୍କ୍ୱାର୍ଟର ଗୋଟେ କୋଶ୍ଚିନ୍ ଆସିଛି, ତା'ପରେ ଏଡ୍ସ ଡେ ଉପରେ ଗୋଟେ କୋଶ୍ଚିନ୍ ଆସିଛି, ଏମିତି ବୋଧେ 5ରୁ 6 କୋଶ୍ଚିନ୍ ଆସିଛି କାହା ଉପରେ ନା ବେସିକ୍ ନର୍ସିଂ ବା ନର୍ସିଂ ଆପ୍ଟିଚ୍ୟୁଡ଼୍ ଉପରେ। ଓକେ, ଏଇଠି ହେଇଗଲା ଆପଣଙ୍କର 7-8 ମାର୍କ। ଆଉ ଯେଉଁ ସବୁ 10-12 ମାର୍କର କୋଶ୍ଚିନ୍ ଆସିଛି, ପିଲାମାନେ କହୁଛନ୍ତି କ'ଣ ନା ଗୋଟେ ଟାଇପ୍ର ଜେନେରାଲ୍ ନଲେଜ୍ ଟାଇପ୍ର ବା ଆପଣମାନେ ବେସିକ୍ ଫଣ୍ଡାମେଣ୍ଟାଲ୍ସ କହିପାରିବେ। ଓକେ, ବେସିକ୍ ଫଣ୍ଡାମେଣ୍ଟାଲ୍ସ ଅର୍ ଜିକେ ଟାଇପ୍ର କୋଶ୍ଚିନ୍ ଆସିଛି। ଓକେ, ଯେମିତିକି ମନେକର ନର୍ମାଲ୍ ଆପଣଙ୍କର ଫଣ୍ଡାମେଣ୍ଟାଲ୍ସ ଟାଇପ୍ର ଆସିଛି। ଓକେ, ମନେକର କିଛିଟା ଅଲଗା କରିବା ପାଇଁ ବା କିଛିଟା ବେସିକ୍ ଫଣ୍ଡାମେଣ୍ଟାଲ୍ସ କହିଲେ ଯାହା, ସେଇଆ ହିଁ ଆସିଛି। କ'ଣ ଆଉ ଯେଉଁ 10-12 ମାର୍କ ରହିଲା, ଆଉ ଫିଜିକ୍ସ କେମିଷ୍ଟ୍ରି ବାୟୋଲୋଜି ଉପରେ ମୁଁ ଯେତିକି ରିଭ୍ୟୁ ପାଉଛି ପିଲାମାନଙ୍କଠୁ, ଟିକିଏ ସହଜ ଥିଲା, ଟିକିଏ ସହଜ ଥିଲା, ଏକ୍ଜାକ୍ଟ କୋଶ୍ଚିନ୍ ଆସିଛି ମୋତେ ଯାହା ପିଲାମାନେ ଏଇଆ ରିଭ୍ୟୁ ଦେଇଛନ୍ତି। ଓକେ, ତ ଠିକ୍ ଅଛି, ଯାହା ବି ଫାର୍ଷ୍ଟ ସିଫ୍ଟ ଏକ୍ଜାମ୍ ହେଇଛି ହେଇଛି, ସେକେଣ୍ଡ ସିଫ୍ଟ ଥାର୍ଡ଼ ସିଫ୍ଟ ଯେଉଁ ପିଲାମାନେ ରହିଲେ ତାଙ୍କୁ ସେ କେମିତି ଏକ୍ଜାମ୍ ଭଲସେ ଦିଅନ୍ତୁ, ସେତିକି ଆମ ଚ୍ୟାନେଲ୍ ତରଫରୁ ଆପଣଙ୍କ ପାଇଁ ଟିପ୍ସ ରହିବ। ତ ଏକ୍ଜାମ୍ ଭଲସେ ଦିଅନ୍ତୁ, ପାଖାପାଖି ତ ଏବେ ତ ସେକେଣ୍ଡ ସିଫ୍ଟ ଅଲରେଡ଼ି ଚାଲୁଥିବ, ସେକେଣ୍ଡ ସିଫ୍ଟର କୋଶ୍ଚିନ୍ ଆସିଲା ପରେ ବି ମଧ୍ୟ ଆମେ ଏଇଭଳି ଭାବେ ଗୋଟେ ସର୍ଟ ଡିସ୍କସନ୍ କରିନେବା, ଆନାଲିସିସ୍ କରିନେବା। ତ ଠିକ୍ ଅଛି, ଦେଖାଯାଉ କେମିତି କ'ଣ ଆପଣଙ୍କର ସେକେଣ୍ଡ ସିଫ୍ଟ ଥାର୍ଡ଼ ସିଫ୍ଟର କୋଶ୍ଚିନ୍ ଆସୁଛି। ଓକେ, ମ୍ୟାଥ୍ ଉପରୁ ଯାହା ବି ଆମେ ଗେସ୍ କରୁଥିଲେ, ମୁଁ ଆଗରୁ ବି ବାରମ୍ବାର କହିଛି, ଗଭର୍ଣ୍ଣମେଣ୍ଟ ଜମା ବି କ୍ଲିୟର୍ କରିପାରୁନି କ'ଣ ଆସିବ କ'ଣ ନାହିଁ, ମ୍ୟାଥ୍ ଗୋଟେ ବି କୋଶ୍ଚିନ୍ ଆସିନାହିଁ। ଓକେ, ଗୋଟେ ବି କୋଶ୍ଚିନ୍ ଆସିନାହିଁ। ଓକେ, ଦେନ୍ ଠିକ୍ ଅଛି, ତ ଏତିକି ହିଁ ଭିଡ଼ିଓ ଅପଡ଼େଟ୍ ଥିଲା, ଜମା ବି କିଛି ବି ଓରିଡ଼ ହେବାର ନାହିଁ, ଯାହା ଆପଣମାନେ ପଢ଼ିଛନ୍ତି ସେଇଆକୁ ମୁଣ୍ଡରେ ନେଇକରି ଯାଆନ୍ତୁ, ଏକ୍ଜାମ୍ ଦିଅନ୍ତୁ। ଘଣ୍ଟାଏ 2 ଘଣ୍ଟାରେ କୋଶ୍ଚିନ୍ ଯଦି ବି ମାନେ ଡାଇଭର୍ଟ ହେଉଛି, ସେମିତି ଆଉ କିଛି ବି କରିହେବ ନାହିଁ, କିଛି ଅସୁବିଧା ନାହିଁ। ଯେଉଁମାନେ ବି ଯାହା ବି ପଢ଼ିଛନ୍ତି ସେଇ ପ୍ରିପାରେସନ୍ ସହିତ ଯାଆନ୍ତୁ, ଏକ୍ଜାମ୍କୁ ଭଲସେ ଦିଅନ୍ତୁ, ଭଲସେ କ୍ୱାଲିଫାଇ କରନ୍ତୁ, ଭଲସେ ସବୁକିଛି ସରିଯାଉ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ଯଦି ଆପଣଙ୍କର ଫାର୍ଷ୍ଟ ସିଫ୍ଟ ଥିଲା, ଦେନ୍ କମେଣ୍ଟ କରନ୍ତୁ କି କେତେ ମାର୍କ ରହିବ, କେତେ କୋଶ୍ଚିନ୍ ଆନ୍ସର୍ ଦେଇଛନ୍ତି ବା କେମିତି ହେଇଛି ଏକ୍ଜାମ୍। ଓକେ, ତ ଠିକ୍ ଅଛି, ଆଜି ପାଇଁ ଏତିକି ଅପଡ଼େଟ୍। ନେକ୍ସଟ୍ ଦେଖା ହେବ ଆଗାମୀ ଏମିତି ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍ ସହିତ। ରହିଲି, ଜୟ ଜଗନ୍ନାଥ।